ଲିଭି ଯାଉଛି ପୁରାତନ ଲୋକନୃତ୍ୟ ଓ ଲୋକକଳା। ପାଲା ଦାସକାଠିଆ ଘୋଡ଼ା ନାଚ ଭଳି କେନ୍ଦ୍ରା ମଧ୍ୟ ଏକ ଲୋକକଳା। ଦିନକୁ ଦିନ ହଜି ଯାଉଛି ପୁରାତନ ଲୋକକଳା ଓ ଲୋକନୃତ୍ୟ। ଆଜି ଆମେ ଆପଣମାନଙ୍କୁ ପୁଣି ମନେ ପକାଇ ଦେଉଛୁ ସୋସିଆଲ ମିଡିଆରେ ଘୋରେଇ ବୁଲୁଥିବା ଏହି ଅଭୁଲା ସ୍ମୃତିକୁ। ମୋ ନାଁ କବିରାଜ ଦାସ, ଘର କୁଶାପାଣ୍ଡିରି ଏକତରା ଯାଇକି ବାହାରେ ବୁଲୁଛି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ ପୁରୁଣା ହେବ, ବାରି ବସୁନ୍ୟ ଲହଡ଼ି ଥୟ ନୁହିବ, ବାରି ବସୁନ୍ୟ ଲହଡ଼ି ଥୟ ନୁହିବ, ଓଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଓଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଛାଉଳି ଉଡ଼ିଲେ ମନ ଛାଉଳି ଉଡ଼ିଲେ ମନ କାନ୍ଥ ପଡ଼ିବ ରେ ମନ କାନ୍ଥ ପଡ଼ିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ରୁଅ ଯାକ ଅଛି ଭରା ତଳିଲେଣି ବେଲି ଓରା, ରୁଅ ଯାକ ଅଛି ଭରା ତଳିଲେଣି ବେଲି ଓରା, ଚମକ ପାଇନ ପାରା ଚମକ ପାଇନ ପାରା ଉଡ଼ି ନ ଯିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଏ ଘର ପାଞ୍ଚ ଶ୍ରେଣିଆ ଦଶ ଦ୍ୱାର ତ୍ରିକୋଣିଆ, ଏ ଘର ପାଞ୍ଚ ଶ୍ରେଣିଆ ଦଶ ଦ୍ୱାର ତ୍ରିକୋଣିଆ, ରୁଅ ଯାକ ଗୁଣ ଖିଆ ରୁଅ ଯାକ ଗୁଣ ଖିଆ ଗଳି ପଡ଼ିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ବହିବ ଅଣ ଚାଷ କେବେ ନ ରଖିବ ବାସ, ବହିବ ଅଣ ଚାଷ କେବେ ନ ରଖିବ ବାସ, ବନ୍ଧୁ କୁଟୁମ୍ବ ସହିତ ବନ୍ଧୁ କୁଟୁମ୍ବ ସହିତ ମରିବେ ସର୍ବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଏକାକ୍ଷର ଖୁମ୍ବ ପୋତି ଘରକୁ ରଖସାଇତି, ଏକାକ୍ଷର ଖୁମ୍ବ ପୋତି ଘରକୁ ରଖସାଇତି, ବାଉରି ଦାସର ମତି ବାଉରି ଦାସର ମତି ନିଚଳେ ଥିବ ରେ ମନ ନିଚଳେ ଥିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଅନୁଗୁଳ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ ସମୟ ଲାଇଭ।